ଜୟ ଜଗନ୍ନାଥ ସାଙ୍ଗମାନେ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଦୀପକ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ନ୍ୟୁ ଆନଦର ଭିଡ଼ିଓକୁ। ଭାଇମାନେ, କାଲିର ମ୍ୟାଚ୍ରୁ ଏତିକି କନଫର୍ମ ହେଇଗଲା ଯେ ଇଣ୍ଡିଆ ଏଇ ସିରିଜ୍ ହାରିପାରିବ ନାହିଁ। କିନ୍ତୁ କ'ଣ ଇଣ୍ଡିଆ ଏଇ ସିରିଜ୍ ଜିତିପାରିବ? ଆଜି ଏ ଭିଡ଼ିଓରେ କଥାବାର୍ତ୍ତା ହେବା। ଭାଇମାନେ, ପ୍ରଥମ ଦୁଇଟା ଟି20 ଛାଡ଼ିଦେଲେ ଏବେର ଯେଉଁ ପ୍ଲେଇଂ 11 ବନାଯାଇଛି, ବହୁତ ବାଲାନ୍ସ ଆଉ ବହୁତ ଭଲ ଦେଖାଯାଉଛି। କାହିଁକିନା ପ୍ରଥମ ଦୁଇ ଗୋଟି ମ୍ୟାଚ୍ରେ ଆମର ଅର୍ଶଦୀପ ସିଂ ଖେଳି ନଥିଲେ। ଭାଇମାନେ, ମୁଁ ତ ଜାଣିପାରୁନି, ଆମ ଇଣ୍ଡିଆର ବେଷ୍ଟ ଟି20 ବୋଲର ଅର୍ଶଦୀପ ସିଂଙ୍କୁ ବାହାର କରି ତାଙ୍କ ଜାଗାରେ ଗୋଟେ ବୋଲିଂ ଅଲରାଉଣ୍ଡର ରାଣେଜୀକୁ ଖେଳିବା କ'ଣ ଦରକାର ଥିଲା? ଯଦି ଦୁହିଁଙ୍କର ଆମେ ଷ୍ଟାଟ୍ସ ଚେକ୍ କରିବା, ତାହେଲେ ହର୍ଷିତ ରାଣା ପାଞ୍ଚଟି ମ୍ୟାଚ୍ରେ ମାତ୍ର ପାଞ୍ଚଟି ୱିକେଟ୍ ନେଇଛନ୍ତି। ତା ସହିତ ଆଭରେଜ୍ 27 ଆଉ ଇକୋନୋମି 11। ଯଦି ଆମେ ଅର୍ଶଦୀପ ସିଂଙ୍କୁ ଦେଖିବା, ତାଙ୍କେ 68ଟି ମ୍ୟାଚ୍ରେ 105ଟି ୱିକେଟ୍ ନେଇଛନ୍ତି ଆଉ ତାଙ୍କ ଇକୋନୋମି ମଧ୍ୟ ବହୁତ ଭଲ ଅଛି। ତାଙ୍କ ଇକୋନୋମି ଅଛି ମାତ୍ର 8। ଯଦି ଗୋଟେ ବୋଲର ଟି20ରେ 8 ଇକୋନୋମି ସହିତ ବୋଲିଂ କରିଛି ଆଉ ତାକୁ ଟିମ୍ରେ ପରମାନେଣ୍ଟ ସିଟ୍ ମିଳୁନି, ତାହେଲେ ସେ ବୋଲରକୁ ଆଉ କ'ଣ କରିବାକୁ ପଡ଼ିବ? ତ ପ୍ରଥମରୁ ଦେଖିଲେ, ପ୍ରଥମେ ଅଷ୍ଟ୍ରେଲିଆ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଆମର ଦୁଇ ଓପନର ଆଜି ଟିକେ ସମ୍ଭାଳି କରି ଆଉ ଦେଖିକରି ଖେଳୁଥିଲେ। ତାଙ୍କେ ପାୱାର ପ୍ଲେରେ କିଛି ୱିକେଟ୍ ନ ହରାଇ 50 ରନ୍ର ପାର୍ଟନରସିପ୍ କରିଥିଲେ। ପାୱାର ପ୍ଲେ ପରେ ପରେ ଆମର ଅଭିଷେକ ଶର୍ମା 28 ରନ୍ କରିକି ଆଉଟ୍ ହୋଇଯାଇଥିଲେ। ଆମର ଯେବେଠାରୁ ବିରାଟ କୋହଲି ଟି20ରୁ ରିଟାୟାରମେଣ୍ଟ ନେଇଛନ୍ତି, 3 ନମ୍ବରରେ ଖେଳିବା ପାଇଁ ଗୋଟେ ବି ପ୍ଲେୟରକୁ ଫିଟ୍ କରାଯାଇ ନାହିଁ। କାଲି ମଧ୍ୟ ଶିବମ ଦୁବେକୁ 3 ନମ୍ବରରେ ବ୍ୟାଟିଂ କରିବା ପାଇଁ ଚାନ୍ସ ମିଳିଥିଲା। ଗିଲ୍ 46 ଏବଂ ଅକ୍ଷର ପଟେଲ 21 ରନ୍ର ଫିନିଶ୍ ଦେଇଥିବାରୁ ଇଣ୍ଡିଆ ଅଷ୍ଟ୍ରେଲିଆ ଟିମ୍କୁ 167ର ଟାର୍ଗେଟ୍ ଦେଇଥିଲା। 168ର ଲକ୍ଷ୍ୟ ନେଇ ଅଷ୍ଟ୍ରେଲିଆ ବ୍ୟାଟିଂ କରିବାକୁ ଆସିଥିଲା। ଷ୍ଟାର୍ଟିଂରୁ ତାଙ୍କର ବ୍ୟାଟିଂ ବହୁତ ଭଲ ହୋଇଥିଲା, କିନ୍ତୁ ତାଙ୍କ କ୍ୟାପ୍ଟେନ୍ ମିଚେଲ ମାର୍ଶ 30 ରନ୍ କରିକି ଆଉଟ୍ ହୋଇଯାଇଥିଲେ। ତାଙ୍କେ ଆଉଟ୍ ହେଲା ପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ତାଙ୍କର ଗଡ଼ି ଚାଲିଥିଲା। ଆମର ସବୁ ବୋଲରକୁ ୱିକେଟ୍ ମିଳିଲା। ଏଣ୍ଡରେ ଆମର ୱାସିଂଟନ ସୁନ୍ଦର ତିନି ଗୋଟି ୱିକେଟ୍ ନେଇକି ଅଷ୍ଟ୍ରେଲିଆ ଟିମ୍କୁ ଅଲ୍ ଆଉଟ୍ କରିଥିଲେ। ଅକ୍ଷର ପଟେଲ 21 ରନ୍ ଏବଂ ଦୁଇ ଗୋଟି ୱିକେଟ୍ ନେଇଥିବାରୁ ତାଙ୍କ ଦେଖି ମ୍ୟାନ୍ ଅଫ୍ the match ଦିଆଗଲା। ତ ଭାଇମାନେ, ଆଜି ପାଇଁ ଏତିକି। ଏମିତି କ୍ରିକେଟ ରିଲେଟିଭ୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।